ହେ ରାଜା ବିକ୍ରମ, ଯମଙ୍କ ଦରବାରର ତୁମେ ସବୁ କଥା ଶୁଣିଲ। ଯେଉଁଠାରେ ଜଣେ ହତ୍ୟା କରିଛି, କିନ୍ତୁ ତାର ଉଦ୍ଦେଶ୍ୟ ଥିଲା ପ୍ରାଣ ରକ୍ଷା, ଆଉ ଜଣେ ଦୟା ଦେଖେଇଛି, କିନ୍ତୁ ତାହାର ଫଳ ହେଲା ଅନ୍ୟ ଜଣଙ୍କ ମୃତ୍ୟୁ। ଶେଷରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କ ହତ୍ୟା ହୋଇଛି, କିନ୍ତୁ ସେ ଥିଲେ ଖୁବ୍ ନିଷ୍ଠୁର ଏବଂ ଲୋଭର ବଶବର୍ତ୍ତୀ। ତେବେ କୁହ ହେ ରାଜା, ପ୍ରକୃତ ଦୋଷୀ କିଏ? ଚୋର, ବ୍ୟବସାୟୀ ନାଇଁ ଦୟାଳୁ ମଣିଷ? ହେଲେ ମନେ ରଖ, ଯଦି ତୁମେ ଉତ୍ତର ଜାଣିବି ଚୁପ୍ ରହିଲ, ତୁମ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ। ଶୁଣୁ ବେତାଳ, ଚୋର ହତ୍ୟା କରିଛି, ସେ ନ୍ୟାୟର ଦଣ୍ଡରୁ ମୁକ୍ତ ନୁହେଁ। କିନ୍ତୁ ସେ ଯେ ପ୍ରାଣ ବଞ୍ଚାଇଛି, ସେଥିପାଇଁ କରୁଣାର ଅଧିକାରୀ। ବ୍ୟବସାୟୀ ମାନବିକତା ଭୁଲିଛନ୍ତି, ସେ ନ୍ୟାୟର କାଠଗଡ଼ାରେ ନୁହେଁ। ଧର୍ମ ଦୃଷ୍ଟିରେ ସେ ଦୋଷୀ। ଆଉ ଦୟାଳୁ ମଣିଷ, ଦୟାଳୁ ମଣିଷ ଭଲ କରିବାକୁ ଚାହୁଁଥିଲେ, କିନ୍ତୁ ନ୍ୟାୟକୁ ଅବହେଳା କଲେ ଯେ, ସେଥିପାଇଁ ସେ ମଧ୍ୟ ଦାୟୀ। ତେଣୁ ଏଠାରେ ଗୋଟିଏ ଲୋକ ନୁହେଁ, ସମଗ୍ର ସମାଜ ହିଁ ଦୋଷୀ। ଯେଉଁ ସମାଜ ଭୋକିଲାକୁ ଭୋକରେ ରଖେ, ଦୟାକୁ ଦୁର୍ବଳତା ଭାବେ, ନ୍ୟାୟକୁ ଧନରେ ମାପେ, ସେ ସମାଜରୁ ଅପରାଧ ଜନ୍ମ ନେଇଥାଏ। ସଠିକ କହିଲ ହେ ରାଜା ବିକ୍ରମ। ଯେଉଁଠାରେ ସମାଜ ନ୍ୟାୟହୀନ, ସେଠାରେ ଅପରାଧୀ ଏକା ନୁହେଁ, ଦୋଷୀ ହେଉଛି ଏ ସମାଜ ଏବଂ ସମାଜର ଅଧୁରା ନ୍ୟାୟ ବ୍ୟବସ୍ଥା। ହେଲେ ରାଜା ବିକ୍ରମାଦିତ୍ୟ, ତୁମେ ମୋ ସର୍ତ୍ତ ଭୁଲିଗଲ। ମୁଁ କହିଥିଲି ତୁମେ କଥା କହିବ ନାହିଁ। ତୁମେ କଥା କହିଲ, ମୁଁ ଚାଲିଲି। ବ୍ୟସ୍ତ ହୁଅନି ହେ ରାଜା ବିକ୍ରମ, ମୁଁ ଆସନ୍ତା ବର୍ଷ ପୁଣି ଆସିବି ଏକ ନୂଆ ରୋମାଞ୍ଚକର କାହାଣୀ ନେଇ ଓଏଭି ରାଘବପୁରର ବାର୍ଷିକ ଉତ୍ସବକୁ।